नमस्कार मंतव्य को स्वागत करीमा जाजपुर पानी कोईली थाना जो भी भाव में नागिन डांस होता है नागिन डांस से वर्तमान पदक्षेप नि मानने कार्यानुष्ठान एएसआई को सस्पेंड कर किंतु आईएसी थ्रू बात पड़ते प्रश्न उठू कौन एसपी को देखागलानी आईएसी ना आईएसी ही केवल नाचु ना समस्ते नाचुते जदि समस्ते चार पांच जन दृश्य जहाँ देखा मिले नाचुते तो केवल कार्यानुष्ठान केवल एएसआई विरुद्ध में कहीं अनेपटे जहाँ बर्तमान भी सूचना पहुंची कि साधारण लोके उत्त्यक्त होती जे थानार आईआईसी रही चक्रपति कहर ताकू घेरी प्रश्न करी थाना तुम नागिन डांस कर आम सामन कर देखाओ ए भिजुआल किस समय पर देखेबू तेना प्रश्न उठू कि जोटी होली बारण कराइला कोरोना को आख्या करके सरकार गाइडलाइन जारी करते कि होली केवल निज पर सहित आप सर्वसाधारण स्थान में पालन करेंगे पर सहित पालन करेंगे दैट पांच जन अधिक लोक एकाठी हेबेनि से जो मैंने नियम को इम्प्लीमेंट करवा कथा जो मैंने नियम को लागू करवा कथा से नियम को उल्लंघन करेंगे दैट भी इन वर्दी में रही यूनिफॉर्म रे थाई ताले लोकों को सुरक्षा दबो के लोकों को सचेतन करिबो के लोकों को नियम विषय बुझेबो के तेणु कथा होची जदि नियम उल्लंघन कले जदि नियम उल्लंघन जणे कर नकरी पांच जन करिछन्ते ताले कार्यानुष्ठान काहे कि जणक विरुद्ध रे ताले एठी एसपी को कार्यदक्षता को नै बा एसपी को कार्य ऊपर जो निलंबन करछन्ते ता ऊपर प्रश्न उठुची तांको निरपेक्षता को नै प्रश्न उठुची अनेपटे आईएसी को ऊपर काहे कि कार्यानुष्ठान नै जाउनी आईएसी रो कोनसी बडबडियां को सहित कोन लिंक रहै छै तेणु ये तमाम विषय आलोचना करवा आलोचना पर आम सहित रही वरिष्ठ आईनजीवी रही सुधीर महांती आम सहित रही मत गीताराणी पंडा पूर्वतन पुलिस अधिकारी आपको स्वागत कर आलोचना उचित महांती कौन रखिए प्रतिक्रिया कि देखो ये जो नागिन डांस आम छः तारीख में संपर्क में खबर प्रसारण करते कि पाणिकोइली जो थाना रही कि भाव में नागिन डांस करा होली दिन हूँ दृश्य से किभली अवस्था यूनिफॉर्म रे रही पुलिस ऑफिसर मैंने आईएसी को उपस्थित कर्मचारी मैंने नाचुते जहाँ भिडटी भाइराल होगापर आप देखुए एएसआई को सस्पेंड कराई कितु कहीं आईएसी को कहीं कार्यानुष्ठान नुहे एसपी को कार्य दक्षता को नहीं गोटे प्रश्न उठूनि कि एसपी ये जो कार्यानुष्ठान जाजपुर पुलिस जाजपुर एसपी ऑफिस ठारु आरंभ करी थाना पर्यंत समस्त कार्यकलाप बर्तमान ओडिशा रे आलोचना विषय जो आम आज डीजी ऑफिस घेरव करथलु एने गोटे प्रश्न उठे जे पुलिस जो एक्शन आला पुलिस गोटे समस्या जदि तुम्हें निजे निजर इज्जत रखि नपार लोक मान आस्था भाजन हो नपार लोक मान तुम पर भरोसा न रहा तेब आपण मैने पद छाड़ी चली जावा उचित बोली मुझे गला थर कही कई क्या बाहर करवा दरकार नुह निजुक निज अजोग्य मन कर चल जावा दरकार आम आलोचना करें राजानुगत धर्म तुम्हें ए आई आई सी होती से राज्यर से समय पर रजा तेणु से जदि कही न था भली कर काम आम कर तेणु जदि मद पी थे हुए तो से नाचि पारि था कि आईआईसी इंस्ट्रक्शन थिला सपोर्ट थिला इमाने बाध्यबाध कर नाचि पारि था कहीं आईआईसी जदि कही तुम्हें नाच न नाचिले असुविधा पड़ो तेणु एम पड़ो तेणु भितर जो परिसर सामने स्क्रीन अच्छी देखी पार्थिवे ये दृश्य मुझे जहाँ कहती कि चक्रपति कहर जी आईएसी रही जो नागिन डांस करते लोक मैंने बेस विरोध कर प्रतिक्रिया प्रकाश पाई लोक भी कहते कि थाना तुम डांस कर नागिन डांस आम सामने देखा शुणु आंबियांस शुणु चित्र को देखते तो महंती किस समय पर आम आलोचना करवा देखुं दृश्य जोटी चक्रवर्ती कहर जी आईआईसी तांकु लोके प्रश्न करछंती थानारे एभली नृत्य को लोक माने मध्य नापसंद करछंती प्रश्न करुछंती से माने कि कोउ परिस्थिति रे आपण माने यूनिफॉर्म रे रही ना थाना भितरे एभली नियम को उल्लंघन करी नागिन डांस करले त माते आपण देखिले लोक माने केते उत्त्यक्त होई रहिछंती आलो सखी आपणा महत्व आपे रखी
ପୁଲିସ ବିଭାଗ ଯେତେବେଳେ ନିଜର ଇଜ୍ଜତ ନିଜେ ରକ୍ଷା କରିପାରୁନି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୋଇ ବର୍ତ୍ତମାନ ଲୋକମାନଙ୍କର ସରବ୍ୟ ହେଉଛି, ଏବଂ ତାକୁ ଆଜି IIC ଘେରାଉ କରିଛନ୍ତି ଲୋକ, କାଲି ସତର୍କ ହେବା ଦରକାର, SP ବି ଘେରାଉ କରିବେ। କାହିଁକିନା SP ଯଦି IIC ନଚଉଥିଲେ ବା ନାଚୁଥିଲେ ବା ତାଙ୍କ ପ୍ରରୋଚନାରେ କରାଯାଉଥିଲା, ତାଙ୍କୁ ଛାଡ଼ିଦେଇ ଅନ୍ୟ ଛୋଟିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ, ତାହେଲେ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହୁଏତ SPଙ୍କ କ୍ଷେତ୍ରରେ ହେଇପାରେ। କାହିଁକିନା ଲୋକମାନଙ୍କ ରାଗ ଆସିବ, ଯବତକ୍ ତମେ IIC ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, ତାହେଲେ ୟା ଦେହରେ ତୁମର ବି ମଧ୍ୟ ହାତ ଅଛି। ତେଣୁ ଯେତେବେଳେ SP ଯଦି ବେଳୁ ସାବଧାନ ନ ହେଇକି ୟାକୁ ଯଦି IIC ସସ୍ପେଣ୍ଡ ନ କରିବେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଏ ସମ୍ପର୍କରେ ଆମେ ଯାହା କହୁଛେ, ଆପଣ ବି ଯାହା କହୁଛନ୍ତି କି ASIଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ, IIC କାହିଁକି ନୁହେଁ, ତେଣୁ ଏ ସମ୍ପର୍କ ଯେତେବେଳେ SPଙ୍କୁ ପଚରାଗଲା, SP କ'ଣ କହିଥିଲେ ଏ ସମ୍ପର୍କରେ ସୂଚନା ପାଇଁ ମୋତେ ରହିଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, SP କ'ଣ କହିଥିଲେ ଯେତେବେଳେ ଆପଣ ଚେଷ୍ଟା କରିଥିଲେ ପ୍ରତିକ୍ରିୟା ନେବା ପାଇଁ କି ନାଗିନ୍ ଡ୍ୟାନ୍ସ ମାମଲାରେ ASIଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ IIC ଚକ୍ରପତି କହଁରଙ୍କ ସାମ୍ନାରେ ହିଁ ସବୁକିଛି ଘଟି ଯାଇଥିଲା, ନିଜେ ମଧ୍ୟ ସାମିଲ ଥିଲେ IIC, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲାନି ତାଙ୍କ ବିରୋଧରେ, ତ SP କ'ଣ କହିଥିଲେ ପରମେଶ୍ୱର, ପୁରା ଘଟଣା କ'ଣ ଥିଲା, ଏବଂ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଲୋକମାନେ ଉତ୍ତ୍ୟକ୍ତ ହେବାର କ'ଣ କ'ଣ ଘଟଣାକ୍ରମ କ'ଣ ରହିଥିଲା ପରମେଶ୍ୱର? ପରମେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା। ତେବେ ଗୀତାରାଣୀ ପଣ୍ଡା ରହିଛନ୍ତି ଆମ ସାଥିରେ, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏ ଦୃଶ୍ୟ ଆପଣ ଦେଖି ଆପଣ ଭାବିପାରୁଥିବେ, ଲୋକମାନେ କେତେ ଦୂର ଉତ୍ତ୍ୟକ୍ତ ରହିଛନ୍ତି, ଲୋକମାନେ ବିଲକୁଲ ପସନ୍ଦ କରୁନାହାନ୍ତି ପୋଲିସର ଏ କାର୍ଯ୍ୟକଳାପକୁ, କି ବର୍ଦ୍ଦିରେ ରହି ୟୁନିଫର୍ମରେ ରହି ଥାନା ଭିତରେ ଏଭଳି ନାଗିନ୍ ଡ୍ୟାନ୍ସ କରିବା। ଅବଭିୟସ୍ଲି ଲୋକମାନେ ଅବଜେକ୍ସନ୍ କରିବେ, କାହିଁକି ନା ପବ୍ଲିକ ପାଇଁ ହିଁ ସେ ପୋଲିସ ଷ୍ଟେସନ ଅଛି, ପବ୍ଲିକର ଯୋଉ ପ୍ରୋବ୍ଲେମ ରହୁଛି ସେମାନେ ଯାଉଛନ୍ତି ଥାନାରେ ରିପୋର୍ଟ କରୁଛନ୍ତି, ଥାନା IAC ଯେ ଇନଚାର୍ଜ ଅଛନ୍ତି ସେ ହିଁ ସେମାନଙ୍କର ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, କିନ୍ତୁ ଯୋଉ ପରି ଭାବରେ ସେମାନେ ନାଗିନ୍ ଡ୍ୟାନ୍ସ କରୁଛନ୍ତି, ଗୋଟେ ଲେଡି ହୋମଗାର୍ଡ ଡ୍ରେସ୍ରେ ନାଚୁଛି, ତା ଚାରିପଟେ IAC ASI ଆଉ ଅନ୍ୟ ଅଫିସର ମାନେ ବି ଡ୍ୟାନ୍ସ କରୁଛନ୍ତି, ମାନେ ନିହାତି ଲଜ୍ଜାଜନକ ଘଟଣା, ପୁରା ସାରା ଓଡ଼ିଶା ଦେଖୁଛି ସେ ଭାଇରାଲ ଭିଡ଼ିଓଟା, ତ ଜନସାଧାରଣ ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ହେବେ, କାହିଁ ତାଙ୍କୁ ବହୁତ କ୍ଷେତ୍ରରେ କ'ଣ ହୁଏ ନା ପୋଲିସ ମାନେ ବିନା କାରଣରେ ବି ଜନସାଧାରଣଙ୍କୁ ହଇରାଣ କରନ୍ତି, ତ ଏଇଟା ଗୋଟେ ତାମାନେ ଯୋଉ ପ୍ରକାର ଘଟଣା ଘଟିଛି ମାନେ ଲୋକ ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ହେବେ, ତ ଇନଚାର୍ଜ ହେଉଛି ମେନଲି ଯେ ଥାନା ଇନଚାର୍ଜ ସେ ହିଁ ରେସ୍ପନ୍ସିବୁଲ ଫର ଦିସ୍ ଅକରେନ୍ସ, ଯଦି ସେ ଚାହିଁନଥାନ୍ତେ ତାହେଲେ କେବେ ବି ଏଇ ଘଟଣା ଘଟିନଥାନ୍ତା, ଯେହେତୁ ସେ ଇନଚାର୍ଜ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ଅଛି, IAC ସେ ସସ୍ପେଣ୍ଡ କରିବା କଥା, ତାଙ୍କର ଏଗେନଷ୍ଟରେ ଗ୍ରସ୍ ନେଗ୍ଲିଜେନ୍ସ କଣ୍ଡକ୍ଟ କି ଇନଡିସିପ୍ଲିନ୍ କଣ୍ଡକ୍ଟ ତାଙ୍କର ଏଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବା କଥା, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଏଇ ଘଟଣାକୁ ଦେଖି, ଭାଇରାଲ ଭିଡ଼ିଓକୁ ଦେଖି, ତାହେଲେ IAS ବିରୁଦ୍ଧରେ କାହିଁକି ନେଲେନି, କାରଣ ଥାନାର ଦାୟିତ୍ୱରେ ତ ସିଏ ଅଛନ୍ତି ନା, ଥାନାର ଅଧିକାର ତ ସିଏ ନା, ତଳିଆଙ୍କୁ କାହିଁ, ସବୁବେଳେ ଯେକୌଣସି ଘଟଣା ଘଟିଲେ ପ୍ରଥମେ ତଳିଆଙ୍କ ମାଡ଼ କାହିଁକି, କ'ଣ ପାଇଁ ଯିଏ ଉତ୍ତର ଦେଇ ଘଟଣା ପାଇଁ ଯାହା ଦାୟିତ୍ୱରେ ସେ ଥାନା ରହିଛି, ଯାହା ଯିଏ ଫାଣ୍ଡିର ଅଧିକାରୀ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନୁହେଁ, SP ଏଭଳି ଯେଉଁ SP ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ତା ଭିତରେ ନିରପେକ୍ଷତା କାହିଁକି ରହିଲାନି? ଦେଖନ୍ତୁ ନିଶ୍ଚିତ ଭାବରେ ଏଠୁ ଜଣାପଡ଼ୁଛି ଯେ SPଙ୍କର ସୋ ଅଫ୍ ଅନ୍ଡ୍ୟୁ ଅଫିସିଆଲ ଫେଭର ରହିଛି IIC ପାଖରେ, କାହିଁକି IIC ଠାରୁ କିଛିଟା ବେନିଫିଟ୍ ନିଶ୍ଚିତ ଭାବରେ SP ହଉଥିବେ, ତାଙ୍କ ଏଗେନଷ୍ଟରେ ସେ ଏକ୍ସନ୍ ନେଇ ନାହାନ୍ତି, ମାନେ ଏଇଟା ଦୁଃଖ କଥା ଯେ ଏଇଟା ଟୋଟାଲି ରେସ୍ପନ୍ସିବୁଲ ଅଛନ୍ତି IAC, ASI ତ ତାଙ୍କର ତଳ କର୍ମଚାରୀ, IAC ବି ଡ୍ୟାନ୍ସ କରୁଛନ୍ତି, ASI ବି ଡ୍ୟାନ୍ସ କରୁଛନ୍ତି, ତାହେଲେ IAC କ'ଣ ପାଇଁ ଏକ୍ସନ୍ ନିଆ ହେବନି, ନେବା କଥା, କାହିଁକି ସେ SP ନେଉନାହାନ୍ତି, ସେଟା ସେ ତାମାନେ ତାଙ୍କର ଭିତରିଆ କଥା କିଛି ହେଇଥାଇପାରେ, କି ତାଙ୍କର ଏଗେନଷ୍ଟରେ ଇନକ୍ୱାରି ଆରମ୍ଭ ବି ହେଇଥାଇପାରେ, ମାନେ ସମସ୍ତଙ୍କର ଏଗେନଷ୍ଟରେ ଜଣକୁ ସସ୍ପେଣ୍ଡ କରିଛନ୍ତି, ଅନ୍ୟମାନଙ୍କୁ ବି ଇନଭଲ୍ଭ କରିଥାଇ ପାରନ୍ତି, ଇନକ୍ୱାରି କରୁଛନ୍ତି କି ନାହିଁ ସେଟା ଦେଖିବା କଥା, ନହେଲେ DGଙ୍କ ପାଖରେ କମ୍ପ୍ଲେନ୍ କରିବା କଥା କାହିଁ, ଏଇ ଭାଇରାଲ ଭିଡ଼ିଓଟା ତ ଅଲ୍ ଓଭର ଓଡ଼ିଶା ସମସ୍ତେ ଦେଖିସାରିଲେଣି, ସମସ୍ତେ କ୍ରିଟିସାଇଜ୍ କରୁଛନ୍ତି, ପୋଲିସର ଡିଗ୍ନିଟି ଉପରେ ବି ଆଞ୍ଚ ଆସୁଛି, ସମସ୍ତେ ହସୁଛନ୍ତି ଯେ ପୋଲିସ ୟୁନିଫର୍ମରେ କେମିତି ଗୋଟେ ଥାନା ଭିତରେ ଡ୍ୟାନ୍ସ କରାଯାଉଛି, ତାଠୁ ଗୋଟେ ନାଗିନ୍ ଡ୍ୟାନ୍ସ, ତ SP ନିଜେ ବୁଝିବା କଥା ଏଥିରୁ ଯେ ଏଇଟା ମାନେ IIC ରେସ୍ପନ୍ସିବିଲିଟି ବୋଲିକିରି, ସେ ଯଦି ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି ବୋଲେ ତାଙ୍କର ଏଇଟା ଆମେ ଭାବିବା ଯେ ଇନକେପେବୁଲ ଅଫ୍ ଡୁଇଂ ହିଜ୍ ୱାର୍କ, ଆଉ କ'ଣ କରିପାରେ,
ତାଙ୍କର ଏଗେନଷ୍ଟରେ ତ କାର୍ଯ୍ୟାନୁଷ୍ଠାନ ନେବା କଥା, ୟା ଏଗେନଷ୍ଟରେ ହାଇୟର ଅଥରିଟି ହିଁ ହେଉଛି ଆଶ୍ଚର୍ଯ୍ୟ ମ୍ୟାଡାମ କି ସମସ୍ତଙ୍କୁ ଦେଖାଯାଉଛି କ'ଣ ଘଟଣା, ସମସ୍ତେ ଦେଖିପାରୁଛନ୍ତି ଦୃଶ୍ୟ କ'ଣ, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଯାହାଙ୍କ ସାମ୍ନାରେ ଏଇ ଘଟଣା ଘଟିଗଲା ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ କୌଣସି ପ୍ରକାର ଆଞ୍ଚ ଆସିଲା ନାହିଁ। ତେଣୁ ଘଟଣା ବିଷୟରେ ଆଲୋଚନା କରିବା, କିନ୍ତୁ ଏହାକୁ ନେଇ ଯେଉଁ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନେ ଯେଉଁ ବିରୋଧ କରିଛନ୍ତି, ନାପସନ୍ଦ କରିଛନ୍ତି, ଏବଂ ଚକ୍ରପତି କହଁରତ ଆଇଏଏସିଙ୍କୁ ଯେଉଁଭଳି ଭାବରେ ଘେରିଛନ୍ତି, କ'ଣ ରହିଥିଲା ଘଟଣାକ୍ରମ, ପରମେଶ୍ୱର ରହିଛନ୍ତି ଆମ ପ୍ରତିନିଧି, ପରମେଶ୍ୱର କ'ଣ ଘଟିଥିଲା? ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଲୋକମାନେ ବେଶ ଉତ୍ତ୍ୟକ୍ତ ରହିଛନ୍ତି, ଆଇଏଏସି ଚକ୍ରପତି କହଁରକୁ ଘେରିଛନ୍ତି, କ'ଣ ଘଟଣାକ୍ରମ? ଦେଖନ୍ତୁ, ଆଜି ଯୋଉ ପାଣିକୋଇଲ ଥାନା ରହିଛି ସର୍ଥିପୁର ଠାରେ ଗୋଟିଏ ଗାଡି ହଠାତ ଗୋଟିଏ ଦହିବରା ବା ଯୋଉ ଠେଲା ବେପାରୀଙ୍କ ଦେହରେ ପିଟି ଦେଇଥିଲା। ତାପରେ ସ୍ଥାନୀୟ ଯୋଉ ଅଞ୍ଚଳରେ ପାଖାପାଖି ସେ ଯେହେତୁ ସେଟା NH-16 ଯାଉଛି, ସେଠି ଅଧିକ ଗାଡି ଜାମ୍ ହେଇଥିଲା, ଯାହାଫଳରେ ପୋଲିସ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଇଥିଲା। ଏବଂ ଠିକ ସେହି ସମୟରେ ଯେତେବେଳେ ଆପଣ ଜାଣିଥିବେ କିଛି ଦିନ ଧରିକି ଯେତେବେଳେ ଏଇ ଦୁଇ ଦିନ ପୂର୍ବରୁ ଯେତେବେଳେ ଗୋଟିଏ ଭାଇରାଲ ହେଇଥିଲା ଭିଡ଼ିଓ, ନାଗିନ ଯୋଉ ନାଚରେ ମସଗୁଲ ଥିଲେ ସମ୍ପୃକ୍ତ ପାଣିକୋଇଲ ଥାନାର IIC ଏବଂ କିଛି କର୍ମଚାରୀ, ତ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଲୋକମାନଙ୍କ ଭିତରେ ମଧ୍ୟ ବିଭିନ୍ନ ଆଲୋଚନା ହେଇଥିଲା, କାରଣ ଅନେକ ସମୟରେ ପୋଲିସ ମଧ୍ୟ ଏସବୁ ଘଟଣାକୁ ବିରୋଧ କରେ, ଲୋକମାନଙ୍କୁ ବାଡ଼େଇବା ପାଇଁ ମଧ୍ୟ ପଛାଇ ନଥାଏ। ତ ତେଣୁ କରିକି ଆଜି ଯେତେବେଳେ ଡେରିରେ ପୋଲିସ ପହଞ୍ଚିଲା ସେ ଘଟଣାସ୍ଥଳରେ, ଯେହେତୁ ଜଣେ ସ୍ଥାନୀୟ ଲୋକଙ୍କର ସେଠି ମୃତ୍ୟୁ ଘଟିଛି, ତେବେ ଯେତେବେଳେ IIC ଆସିଛନ୍ତି ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଭାବରେ ସେଠି ତାଙ୍କୁ ବିଭିନ୍ନ ପ୍ରକାର ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନଥିଲେ। ଏବଂ ଏପରିକି କହିଥିଲେ ଯେ ଥାନା ଭିତରେ ଆପଣ ନାଗିନ ଡ୍ୟାସ କରିବାକୁ ସମୟ ପାଉଛନ୍ତି, ହେଲେ ଏଇ ଛଟିପୁର ଭଳି ଏକ ସମ୍ବେଦନଶୀଳ ଜାଗାରେ ଗୋଟିଏ ପୋଲିସ କର୍ମଚାରୀ ଦେବା ପାଇଁ ଆପଣଙ୍କୁ ସମୟ ହଉନି, ଏବଂ ଯେହେତୁ ଘଟଣାଟି ଘଟି ଯାଉଛି ଆପଣ ଘଟଣା ଘଟିବାର ସଙ୍ଗେ ସଙ୍ଗେ ନ ପହଞ୍ଚିକି ଏତେ ବିଳମ୍ବରେ ପହଞ୍ଚୁଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭାବରେ ଉତ୍ତେଜନା ସୃଷ୍ଟି ହେଇପାରୁଛି। ଏବଂ ଯେହେତୁ NH-16 ରହିଛି, NH-16 ମଧ୍ୟ ଅଧିକ ଗାଡି ମଧ୍ୟ ଜାମ୍ ହଉଛି, ତ ଆକୁ ନେଇକି ସ୍ଥାନୀୟ IIC ଉପରେ ଲୋକମାନେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଏବଂ ସମ୍ପୃକ୍ତ ଯୋଉ ନାଗିନ ଡ୍ୟାନ୍ସର ଯୋଉ କଥା ମଧ୍ୟ ସେଠି ସେମାନେ ଉଠାଇଥିଲେ ଯେ ନାଗିନ ନାଚ ନାଚିବା ପାଇଁ ପରମେଶ୍ୱର ପୋଲିସ ସେ ତା କାର୍ଯ୍ୟ ଠିକ ସେ କରୁନି, ଏକଥା ଏ ପ୍ରଶ୍ନ କେବଳ ଆମେ ଉଠାଉନୁ, ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ବି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ କଥା ଉଠୁଛି ଏହି ଘଟଣାରେ, ଖାସ କରି ନାଗିନ ଡ୍ୟାନ୍ସର କଥା ଏଇଥିପାଇଁ ଉଠୁଛି କି ମନୋରଞ୍ଜନ ତ ସମସ୍ତେ କରିପାରିବେ, ସେଥିପାଇଁ ମନା ନାହିଁ, ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କୁ ରିଲାକ୍ସେସନ ଦରକାର, କିନ୍ତୁ କଥା ଉଠୁଛି ନିୟମକୁ ଉଲ୍ଲଂଘନ କରି କେବେ ବି ନୁହେଁ, ଆଉ ଦାଟ ବି ୟୁନିଫର୍ମରେ ଥାଇ ତ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଏ ସମ୍ପର୍କରେ ଯେତେବେଳେ ଆପଣ SP ସହିତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କ'ଣ କହିଥିଲେ SP? ଦେଖନ୍ତୁ, ଆଜି ମଧ୍ୟ ଆମେ ଯେତେବେଳେ ସର୍ବେଶ୍ୱର ବେହୁରାଙ୍କ ଘଟଣା ଉପରେ SP ପ୍ରେସମିଟ୍ ଡାକିଥିଲେ, ଏବଂ ସେ ସମୟରେ ମଧ୍ୟ ଏଇ ସମାନ ଘଟଣା ଉପରେ ଆମେ SP ପ୍ରଶ୍ନ ପଚାରିଥିଲୁ ଯେ ଯୋଉ ଘଟଣାରେ ବର୍ତ୍ତମାନ ଦେଖୁଛନ୍ତି ଯେ ନାଗିନ ଡ୍ୟାନ୍ସ ନାଚରେ ପୋଲିସ ପାଣିକୋଇଲ ଥାନାର ଜଣେ ASI ମାତ୍ର ସସ୍ପେଣ୍ଡ କରିଛନ୍ତି, ହେଲେ ଅନ୍ୟ କର୍ମଚାରୀ ଏବଂ IIC ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେତେବେଳେ SP ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ। ତ ଗୋଟେ କଥା କେବଳ କହିଥିଲେ, ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ସରିବା ପରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ପୋଲିସର ଗୋଟେ ପ୍ରୋଟୋକଲ ରହିଛି, ଗାଇଡଲାଇନ୍ସ ରହିଛି, କିନ୍ତୁ ସେ ପ୍ରୋଟୋକଲକୁ ଗାଇଡଲାଇନ୍ସକୁ ମଧ୍ୟ ଭଙ୍ଗନ କରୁଛନ୍ତି, କାରଣ ଯେତେବେଳେ ସେମାନେ ଡ୍ରେସ୍ରେ ରହୁଛନ୍ତି ସାଧାରଣରେ ଗୋଟେ ସାମାନ୍ୟ, ଯେହେତୁ ସେ ବର୍ଦ୍ଦି ରହୁଛି, ସେ ବର୍ଦ୍ଦିରେ କେହି ତାଙ୍କୁ ବି କେହି ବର୍ଦ୍ଦିକୁ ଟଚ୍ କରିପାରିବେନି, ଏବଂ ବର୍ଦ୍ଦି ମାଧ୍ୟମରେ ମଧ୍ୟ କୌଣସି ଅନୈତିକ କାର୍ଯ୍ୟ ହେଇପାରିବନି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଦେଖାଯାଉଛି ବର୍ଦ୍ଦି ପିନ୍ଧିକି ରଙ୍ଗ ଲଗେଇକି ଡ୍ରେସ୍ରେ ରଙ୍ଗ ଲାଗୁଛି, ଏବଂ ତାହା ମଧ୍ୟ ଥାନାର ପୁରା ରୁମ୍ ଭିତରେ ରହୁଛି, ଏବଂ କବାଟ ବନ୍ଦ କରିକି ସେମାନେ ଗୋଟେ ଗୀତ ଲଗେଇକି ନୃତ୍ୟ କରୁଛନ୍ତି, ଏବଂ ସେଠି ଜଣେ ବ୍ୟକ୍ତି ମଧ୍ୟ ତାର ଭିଡିଓ ଉତ୍ତୋଳନ କରୁଛନ୍ତି, ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ସସ୍ପେଣ୍ଡ ହେଇଥିବା ASI ସଞ୍ଜୟ ଦାସଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ପରମେଶ୍ୱର ଏଇ ଘଟଣାରେ? ଦେଖନ୍ତୁ, ସଞ୍ଜୟ ଦାସଙ୍କର ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଏବଂ ଯେହେତୁ ଆମେ IIC ମଧ୍ୟ ପଚାରିଥିଲୁ, IIC ମଧ୍ୟ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପାଇଁ ମୁହଁ ଖୋଲୁନାହାନ୍ତି, କାରଣ SP କାର୍ଯ୍ୟାଳୟ ଏବଂ ପାଣିକୋଇଲ ଥାନା ମାତ୍ର 100 ମିଟର ରୁ 200 ମିଟର ଦୂରତା ଭିତରେ ଅବସ୍ଥାନ କରେ। କାରଣ ଯଦି ଆପଣ ଦେଖିବେ NH-16 ର ଗୋଟେ ପଟେ ଯଦି ପାଣିକୋଇଲ ଥାନା ଏବଂ ଅନ୍ୟ ପଟେ SP କ୍ୱାର୍ଟର ରହିଛି, ଯୋଉଠି SP ନିଜେ ରହୁଛନ୍ତି, ତ ଇତିମଧ୍ୟରେ ଅର୍ଥାତ ଇଏ ଯୋଉ ଭାଇରାଲ ଭିଡିଓକୁ ବି ମାନେ SP ଆଧାର କରିବା କଥା ନୁହେଁ, SP ପାଖରେ ତାହେଲେ ସବୁକିଛି ଖବର ରହିଥିବ ନିଶ୍ଚିତ ଭାବରେ କ'ଣ ଘଟୁଛି, କିଭଳି ଭାବରେ ଆସର ଜମିଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ IIC ନୁହନ୍ତି, କେବଳ ASI ସୀତ ମହାନ୍ତି, ଆପଣ ଶୁଣିଲେ ତ କ'ଣ କହୁଥିଲେ ଆମ ପ୍ରତିନିଧି କି SP ତ ମୁହଁ ଫେରେଇ ନେଇଗଲେ, ସମ୍ପର୍କରେ କିଛି କହୁନାହାନ୍ତି, IIC ବି ପ୍ରତିକ୍ରିୟା ଦେଉନାହାନ୍ତି କି ASIଙ୍କର ବି କିଛି ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ସାଧାରଣ ଲୋକ ଏନେଇ ପ୍ରଶ୍ନ ଉଠାଇଲେଣି ବର୍ତ୍ତମାନ। ଏବଂ ଯେଉଁ କାର୍ଯ୍ୟଦକ୍ଷତାକୁ ଆମେ ପ୍ରଶ୍ନ ଉଠାଉଥିଲେ ପୋଲିସର କି ସମସ୍ୟା ଘେରରେ ବିବାଦରେ ଯାଜପୁର ପୋଲିସ, କିନ୍ତୁ ତାର କାର୍ଯ୍ୟରୁ ହଟି ଯାଇକି ବର୍ତ୍ତମାନ ଯେଉଁଟା ଫୋକସ୍ କରିବା କଥା ତାକୁ ଫୋକସ୍ ନ କରି ନାଚ ଗୀତରେ ମସଗୁଲ ରହୁଛି ପୋଲିସ। ଯାଜପୁର ପୋଲିସଙ୍କ ଉପରେ ସମଗ୍ର ଓଡ଼ିଶାର ଲୋକମାନେ ଡାଉଟ୍ କରିଛନ୍ତି, ଇଏ ପୋଲିସ ବାଲା
ରାଜନେତାଙ୍କ ସାଙ୍ଗେ, ଖଣି ମାଫିଆଙ୍କ ସାଙ୍ଗେ, ବାଲି ମାଫିଆଙ୍କ ସାଙ୍ଗେ ହାତ ମିଳାଇଛନ୍ତି। ସବୁ ଜିଲ୍ଲାରେ କିଛି କିଛି ପରିମାଣରେ ହାତ ମିଳା ଯାଇଥାଏ, କିନ୍ତୁ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଟପି ଯାଇଛି। ତେଣୁ ଏସ୍ପି ଯେତେବେଳେ ଦେଖୁଛନ୍ତି ନିଜେ ଯେ ଯେତେବେଳେ ସେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ, ଲୋକମାନଙ୍କର ଆକ୍ରୋଶର ଶିକାର ହେଲେ ଏବଂ ଆଇଆଇସି ଯେତେବେଳେ ଯାଇଥାନ୍ତି, ଲୋକମାନେ ତାଙ୍କୁ ବାଧ୍ୟ କରିଛନ୍ତି ତୁମେ ନାଚ ବୋଲି। ଆଉ ଏସ୍ପି ଯଦି ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆମେ ଆଗରୁ ସତର୍କ କରିଦେଉଛୁ ଏସ୍ପି ମହାଶୟଙ୍କୁ, କାହିଁକିନା ସର୍ବେଶ୍ୱର ବେହୁରିଆ କେସ୍ରେ ଯାହା କରିଛନ୍ତି, ସେ ବିଶ୍ୱାଳ ମ୍ୟାଡ଼ାମ୍ କେସ୍ରେ ଯାହା କରିଛନ୍ତି, ସେତେବେଳେ ପୁଲିସ ଉପରେ ଲୋକମାନଙ୍କର ସାଧାରଣଙ୍କର ଆଗ ଅଛି ବୋଲି ଭିଡ଼ିଓରୁ ଜଣାପଡ଼ୁଛି। ତେଣୁ ଏସ୍ପି ମହୋଦୟଙ୍କୁ ବିନୀତ ନିବେଦନ, ଯଦି ତୁରନ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଏସ୍ପି ଏକୁଟିଆ କେଉଁଠି ନ ଯାଆନ୍ତୁ, କାହିଁକି ନା ସେ ଯଦି ଯିବେ ସେ ବି ମଧ୍ୟ ଶିକାର ହେବେ ଏଇଭଳି ଭାବରେ ଜନ ଅସନ୍ତୋଷର। ତେଣୁ ସେମାନେ କେତେ କେବେ ଏସ୍ପି ସାହେବ ନିଜେ ନ ଯାଆନ୍ତୁ, କିଛି ଲୋକଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ଏବଂ ନହେଲେ ଲୋକଙ୍କର ଆକ୍ରୋଶର ଯେତେବେଳେ ଶିକାର ହେବେ ସମଗ୍ର ପୁଲିସ ବିଭାଗ ଜିଲ୍ଲାରେ ନିନ୍ଦିତ ହେବ, କାରଣ ସେ ରାଜ୍ୟର ହେଉଛନ୍ତି ମୁଖ୍ୟ, ଜିଲ୍ଲାର ହେଉଛନ୍ତି ମୁଖ୍ୟ। ତେଣୁ ୟାକୁ ଲୋକମାନଙ୍କ ଠାରୁ ସେ ନିନ୍ଦିତ ହେବା ପର୍ଯ୍ୟନ୍ତ, ଲୋକମାନଙ୍କର କ୍ରୋଧାର ଶିକାର ହେବା ପୂର୍ବରୁ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏବଂ ତାକୁ ତଦନ୍ତ ବି ମଧ୍ୟ କରନ୍ତୁ। ଥାନା ଭିତରେ ଡ୍ରେସ୍ ଭିତରେ ନାଚିଲେ ହୋଲି ସମୟରେ କୋହଳି ଭାବରେ, ଏବଂ ସେ ଭିଡ଼ିଓ ପଦାକୁ ଗଲା କେମିତି? ପୁଲିସ ବିଭାଗ ଆଜି ଯଦି 23 ଜଣ ସୈନିକ ମରିଛନ୍ତି ମାଓବାଦୀଙ୍କ ହାତରେ, ତାହେଲେ ତଦନ୍ତ ବର୍ତ୍ତମାନ ବିଚାର ହେଉଛେ। ପୁଲିସ ବିଭାଗ ପକ୍ଷରୁ ସେ ଯେଉଁ ସୂଚନା ଚାଲିଯାଇଥିଲା ପଦାକୁ ତାଙ୍କ ହାତକୁ ଯାଇଥିଲା, ସେମିତି ପୁଲିସ ବିଭାଗ ଏତେ ଧର୍ମଶାଳା ବା ଯାଜପୁରରେ ଏତେ ପ୍ରଖର ଯେ ତାଙ୍କ ଥାନା ଭିତରୁ ନାଚର ଭିଡ଼ିଓ ସେଟ୍ ଚାଲିଯାଉଛି ପଦାକୁ, ଏବଂ ଲୋକମାନଙ୍କର ଆକ୍ରୋଶ ଆଇଆଇସି ଉପରେ ଆସିଛି, ଏଏସ୍ଆଇଙ୍କ ଉପରେ ଆସିଛନ୍ତି, ଆଉ ଏସ୍ପି ମହୋଦୟ ଯେଉଁ କାର୍ଯ୍ୟକଳାପ କରୁଛନ୍ତି ସେ ବି ମଧ୍ୟ କିଛି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି ଆଭଏଡ୍ କରିକି ଚାଲିଯାଉଛନ୍ତି। ସାବଧାନ ହେବା ଆଗରୁ ଦରକାର, ଲୋକଙ୍କର ଆକ୍ରୋଶକୁ ଶିକାର ନ ହୁଅନ୍ତୁ, ଏବଂ ଜିଲ୍ଲାର ଯେଉଁ ପୁଲିସ ବିଭାଗ ଉପରେ ଯେଉଁ ଅଛି ଲୋକମାନଙ୍କର ଭରସା ତାହା ତୁଟିଯିବ। ତେଣୁ ତୁରନ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, କାରଣ ଆଇଆଇସି ଯଦି ଏମାନଙ୍କୁ କହିକିରି ନଚେଇ ପାରିଥାନ୍ତି, ମଦ ପିଆଇକିରି ନଚେଇ ପାରିଥାନ୍ତି, ପ୍ରଭାବିତ କରି ନଚେଇ ପାରିଥାନ୍ତି। ଏସ୍ପି ବୋଧେ କହୁଛନ୍ତି କି ତଦନ୍ତ ଚାଲିଛି। ଗୀତା ମ୍ୟାଡ଼ାମ କ'ଣ କହିବେ କି ସବୁବେଳେ ଯେତେବେଳେ ବି ଗୋଟେ ପ୍ରତିକ୍ରିୟା ନେବାକୁ ଯେକୌଣସି ପ୍ରସଙ୍ଗରେ କୁହାଯାଏ, ପୋଲିସର ସେ ଚିରାଚରିତ ଉତ୍ତର କି ଘଟଣାର ତଦନ୍ତ ଚାଲିଛି, ଏବେ ତଦନ୍ତ ଚାଲିଛି, କୌଣସି ପ୍ରକାର ପ୍ରତିକ୍ରିୟା ଦେଇ ହେବନି କାରଣ ବାଧାପ୍ରାପ୍ତ ହେବ ତଦନ୍ତରେ। କିନ୍ତୁ ଏହି ଘଟଣାରେ ତଦନ୍ତ ଯେଉଁ ଚାଲୁଛି, ଯଦି ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା ଏଏସ୍ଆଇଙ୍କ ବିରୁଦ୍ଧରେ, ଅର୍ଥାତ୍ ନିଶ୍ଚିତ ଭାବରେ ତଦନ୍ତ ହେଇଛି, କିନ୍ତୁ ଯଦି ତଦନ୍ତରେ ଏଏସ୍ଆଇଙ୍କ ପର୍ଯ୍ୟନ୍ତ କଲା, ଆଇଆଇସିଙ୍କ ପର୍ଯ୍ୟନ୍ତ କାହିଁକି ନୁହେଁ? ମ୍ୟାଡ଼ାମ ଗୀତା ମ୍ୟାଡ଼ାମ ଶୁଣିପାରୁଛନ୍ତି ମୋତେ? ଆଜ୍ଞା ହଁ ମ୍ୟାଡ଼ାମ ଯଦି ତଦନ୍ତ କଥା ପୋଲିସକୁ ଯେତେବେଳେ ବି ପ୍ରସଙ୍ଗରେ ପ୍ରଶ୍ନ ପଚରା ହେଉଛି ବା ଖାସ କରି ଯେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା ନିଆଗଲା, ଏସ୍ପି କହିଲେ କି ଘଟଣାର ତଦନ୍ତ ଚାଲିଛି, ଯଦି ତଦନ୍ତ ଚାଲିଛି ତାହେଲେ ଏଏସ୍ଆଇଙ୍କ ବ
ଇନକ୍ୱାରୀ ପ୍ରୋସିଡିଂ ଇନକ୍ୱାରୀ କହୁଛନ୍ତି, ଇନକ୍ୱାରୀ ଷ୍ଟାର୍ଟ କରିଥିବେ ଏଗେନଷ୍ଟ ଆଇଏସିବି କରିଥାଇପାରନ୍ତି ଅଫିସର ଏଗେନଷ୍ଟ, କିନ୍ତୁ ଜଣକୁ ସସ୍ପେଣ୍ଡ କରିଛନ୍ତି ସେମାନେ, ସମସ୍ତଙ୍କୁ ସସ୍ପେଣ୍ଡ କରିବା କଥା, ସମସ୍ତଙ୍କର ଏଗେନଷ୍ଟରେ ଏକ୍ସନ ନେବା କଥା, ସେଇଟା ଗୋଟେ ଇମ୍ପାକ୍ଟ ଅଲଗା ପଡିଥାନ୍ତା ପବ୍ଲିକ ଉପରେ। ଯେହେତୁ ସେ ଜଣକ ଏଗେନଷ୍ଟରେ ଏକ୍ସନ ନେଇଛନ୍ତି ଆଉ ଆଇସି କଣ୍ଟିନ୍ୟୁ କରିଛନ୍ତି ସେଇ ପୋଲିସ ଷ୍ଟେସନରେ, ତ ଅଟୋମେଟିକାଲି ପବ୍ଲିକ ଏଗ୍ରିପ୍ଟ ହଉଛନ୍ତି। ତେଣୁ ଏସ୍ପିଙ୍କର ଯୋଉ ଇନ୍ଆକ୍ସନ ହଉଛି ତାର ରେଜଲ୍ଟ ବହୁତ ଖରାପ ଇମ୍ପାକ୍ଟ ପଡୁଛି ପବ୍ଲିକ ଉପରେ। ଯଦି ସମସ୍ତଙ୍କ ନାଁରେ ଏକ୍ସନ ନିଅନ୍ତେ, ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତେ, ସେମାନଙ୍କର ଟ୍ରାନ୍ସଫର କରନ୍ତେ ସେଇ ଜାଗାରୁ, ତ କିଛିଟା ରିଲାକ୍ସ ମିଳନ୍ତା, ଲୋକ ଭାବନ୍ତେ ଯେ ଏସ୍ପି ନେଇ ସଠିକ ଏକ୍ସନ ନେଇଛନ୍ତି ପୋଲିସ ଏଗେନ୍ଷ୍ଟରେ ବୋଲିକି। ଯେହେତୁ ସେ ଇନ୍ଆକ୍ସନ ନେଉଛନ୍ତି ତାର ଇମ୍ପାକ୍ଟ ଏବେ ଖରାପ ପ୍ରଭାବ ପଡୁଛି ଲୋକମାନଙ୍କର ଉପରେ। ତ ଏଇଟା ଗୋଟେ ହାଇ ଟାଇମ୍ ନୁହେଁ କି ମ୍ୟାଡମ୍, କି ଲୋକ ପୋଲିସ ବିରୁଦ୍ଧରେ ମାନେ ପୋଲିସ ସମ୍ପର୍କରେ ଯୋଉ ଗୋଟେ ଖରାପ ଧାରଣା ସୃଷ୍ଟି ହେଉଛି, ଏଇଟା ଗୋଟେ ହାଇ ଟାଇମ୍ ନୁହେଁ କି ପୋଲିସ ତାର ଇମେଜକୁ ବଦଳେଇବାର ଆବଶ୍ୟକତା ରହିଛି? ନିଶ୍ଚିତ ଭାବରେ କରିବା କଥା, ପୋଲିସ ଇମିଡିଏଟ ଏକ୍ସନ ନେବା କଥା, ଇମିଡିଏଟ ତାକୁ ସସ୍ପେଣ୍ଡ କରିବା କଥା, ସେ ଜାଗାରେ ଗୋଟେ ନୂଆ ଅଫିସର ପୋଷ୍ଟିଂ କରିବା କଥା, ପ୍ରୋସିଡିଂ ଇନକ୍ୱାରୀ ହେଲେ ସେ ତାକୁ ସେମାନେ ୱିଡ୍ର କରିକି ନେଇଯାଆନ୍ତି ଆଉ
ରିଜର୍ଭରେ ତାକୁ ଟେକ୍ କରିଦିଅନ୍ତି କୌଣସି ସିନିୟର ଅଫିସର ଅଣ୍ଡରରେ ପ୍ରେଜେଣ୍ଟ ଦେବା ଲାଗି, ତ ତାଙ୍କୁ ସେମାନଙ୍କୁ ୱିଡ୍ର କରିଦେବାର କଥା ମେନଲି ଆଇଏସିଙ୍କୁ, ଆଇଏସିଙ୍କ ଏଗେନଷ୍ଟ ଯଦି ଆକ୍ସନ ନେଇଥାନ୍ତି। ଆପଣ କଣ ଲାଗୁଛି ଯେ ଯୋଉ ଏଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାନେ ନାଚର ଏଠି ପ୍ରକାର ଭେଦ ଦେଖି ଆକ୍ସନ ନିଆଯାଇଛି କି, ସେଇଥିପାଇଁ ଆଇଏସିଙ୍କ ନାଚ ଦେଖାଗଲାନି, କେବଳ ଏଏସ୍ଆଇଙ୍କ ନାଚ ଦେଖାଗଲା ଆଉ ବାକି କର୍ମଚାରୀଙ୍କ ନାଚ ବି ଦେଖାଗଲାନି, ତ ନାଚର ପ୍ରକାର ଭେଦ ଦେଖି ଏଠି ଏସ୍ପି ଆକ୍ସନ ନେଇଛନ୍ତି କି? ନାଚ ତ ସମସ୍ତେ ନାଚିଛନ୍ତି, ଏ ପ୍ରକାର ଆଉ କ'ଣ, ସମସ୍ତେ ନାଚିଛନ୍ତି, ସମାନ ଭାବରେ ନାଚିଛନ୍ତି, ଲେଡି ହୋମଗାର୍ଡଟାକୁ ମଝିରେ ରଖିକିରି ବୁଲି ବୁଲି ନାଚିଛନ୍ତି, ତ ଏକ୍ସନ ତ ସମସ୍ତଙ୍କ ଏଗେନଷ୍ଟ ହେବା କଥା, ଇଭିନ୍ ସେ ଲେଡି ହୋମଗାର୍ଡ ଏଗେନଷ୍ଟ ବି ହେବା କଥା, କାହିଁକି ସେ ପୁରୁଷ ଅଫିସର ମାନଙ୍କୁ ମୋଟିଭେଟେଡ୍ କରିକିରି ନାଚିଛି, ତ ସମସ୍ତଙ୍କର ଏଗେନଷ୍ଟ ଏକ୍ସନ ନେବା କଥା, କେମିତି ଜଣଙ୍କର ଏସ୍ ଏଗେନଷ୍ଟ ସେ ଏସ୍ପି ଏଗେନଷ୍ଟ ଏକ୍ସନ ନେଇଛନ୍ତି, ତ ଏସ୍ପି ଏସ୍ପିଙ୍କୁ ରିକ୍ୱେଷ୍ଟ ମୁଁ କରୁଛି ଯେ ତୁରନ୍ତ ଆଇଏସ୍ପିକୁ ସସ୍ପେଣ୍ଡ କରନ୍ତୁ, ତାଙ୍କର ଏଗେନଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରନ୍ତୁ, ଅନ୍ୟ ଅଫିସର ଯୋଉ ମାନେ ନାଚୁଛନ୍ତି କି ହୋମଗାର୍ଡ ହୁଅନ୍ତି ତାଙ୍କର ଏଗେନଷ୍ଟ ବି ସେମାନେ ରେଗୁଲାର ଡିପାର୍ଟମେଣ୍ଟାଲ ଆକ୍ସନ ନିଅନ୍ତୁ, ସେ ଜାଗାରେ ସେ ପୋଲିସ ଷ୍ଟେସନରେ ଅନ୍ୟ ଅଫିସର ମାନଙ୍କୁ ପୋଷ୍ଟିଂ କରନ୍ତୁ, କଥାଟା ନିଶ୍ଚିତ ଭାବରେ ମେଟେରିଆଲାଇଜ୍ ହେଇଯିବ। ବିଲକୁଲ, ଗୋଟେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଲୋକ ବି ବର୍ତ୍ତମାନ ଚାହୁଁଛନ୍ତି, କେବଳ ଏଏସ୍ଆଇଙ୍କୁ ସସ୍ପେଣ୍ଡ ନୁହେଁ, ତେଣୁ ଲୋକମାନେ ମଧ୍ୟ ତାତିଲେଣି, ପୋଲିସ ଏ ବିଷୟରେ ତୁରନ୍ତ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପରମେଶ୍ୱର ରହିଛନ୍ତି ଆମ ପ୍ରତିନିଧି, ପରମେଶ୍ୱର ଯେବେଠାରୁ ଭିଡ଼ିଓ ଭାଇରାଲ ହେଲାଣି ଏବଂ ଆପଣ ବି ସୂଚନା ଯାହା ଦେଉଥିଲେ କି ଏସ୍ପିଙ୍କ ଅଫିସ୍ଠାରୁ ଏଇ ଯେଉଁ ପାଣିକୋଇଲି ଥାନା ମାତ୍ର 100-200 meters ଡିଷ୍ଟାନ୍ସ, କିନ୍ତୁ ଏଇ ଘଟଣାଟି ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ ଯେଉଁ ଆକ୍ସନ ନିଆଯାଇଛି କେବଳ ଏଏସ୍ଆଇଙ୍କ ବିରୋଧରେ କିନ୍ତୁ ଆଇଏସି ନ, ତାହେଲେ ଆଇଏସିଙ୍କର କ'ଣ ବଡ଼ବଡ଼ିଆଙ୍କ ସହିତ ଲିଙ୍କ ରହିଛି ନା ଚାପଗ୍ରସ୍ତ ଅଛନ୍ତି ଏସ୍ପି, ଯେଉଁଥିପାଇଁ ଆଇଏସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ କେବଳ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କହିବା ଆଇଏସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ହେଇଯିବ ତାହା ନୁହେଁ, ସେଠି ଯେଉଁମାନେ ସମ୍ପୂର୍ଣ୍ଣ କର୍ମଚାରୀ ଥିଲେ, କାରଣ ବର୍ତ୍ତମାନ ଯାଜପୁରରେ ଯେଉଁ ପ୍ରକାର ଭାବରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ଏବଂ ଅନେକ ସମୟରେ ଆମେ ଦେଖୁଛନ୍ତି ମଧ୍ୟ ବିଭିନ୍ନ ଥାନାମାନଙ୍କରେ କିଏ ଯଦି ମହିଳାଙ୍କୁ ଅସଦାଚରଣ କରିକି ସସ୍ପେଣ୍ଡ ହେଲାଣି, ତ ଆଉ କେଉଁଠି ଥାନା ଗାଡ଼ିକୁ ଯେତେବେଳେ ପବ୍ଲିକରେ ବା ଯେଉଁ ଶାସକ ଦଳର କର୍ମୀମାନେ ପୋଡ଼ି ଦେଉଛନ୍ତି ସେତେବେଳେ ପୋଲିସ ମାନେ ଦେଖିକି ମଧ୍ୟ ଚୁପ୍ ରହୁଛନ୍ତି, ମୁହଁ ଖୋଲୁନାହାନ୍ତି, ତାକୁ ନେଇକି ମଧ୍ୟ ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ମଧ୍ୟ ବାଲିଚନ୍ଦ୍ରପୁର ଥାନାର ଯିଏ ରହିଛନ୍ତି ଏସ୍ଆଇ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଯାଜପୁରରେ ଯେଉଁ ପ୍ରକାର ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ଏବଂ ପାଣିକୋଇଲି ଯାଜପୁର ଲମ୍ବା ଲିଷ୍ଟ ମାନେ ଯାଜପୁରର ଲମ୍ବା ଲିଷ୍ଟ ରହିଛି, ମାନେ ପୋଲିସ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଆପଣ ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ସର୍ବେଶ୍ୱରଙ୍କ କଥା କୁହନ୍ତୁ, ପୋଲିସର ବିରୁଦ୍ଧରେ ଲୋକଙ୍କ ଆକ୍ରୋଶ ଅନେକ ରହିଛି, ପୋଲିସର ଯେଉଁଟା ମୁଖ୍ୟ କାର୍ଯ୍ୟ ସେ କାର୍ଯ୍ୟକୁ ନ କରି ଏଭଳି ଭାବରେ ଯେଉଁ ମାନେ ମତୁଆଲା ହେଉଛି ଏବଂ ଭିଡ଼ିଓ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଜନ ଅସନ୍ତୋଷର ଗୋଟେ ଆକ୍ରୋଶ ସୃଷ୍ଟି କରୁଛି ଏବଂ ସମସ୍ତେ ଚାହୁଁଛନ୍ତି କି ଏସ୍ପି ଏ ସମ୍ପର୍କରେ ନିରପେକ୍ଷ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ବି ନିଅନ୍ତୁ। ତେଣୁ ସମୟ ଯାଇଛି କାର୍ଯ୍ୟକ୍ରମକୁ ସାରିବା, ତେବେ ତା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଗୀତାରାଣୀ ପଣ୍ଡା, ମ୍ୟାଡ଼ାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ଥିଲେ ବରିଷ୍ଠ ଆଇନଜୀବୀ ସୁଧୀର ମହାନ୍ତି, ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ପରମେଶ୍ୱର ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ଦେଖିବାର କଥା କି ପି ଆର୍ ରାହୁଲ ଯାଜପୁର ଏସ୍ପି ଏହି ଘଟଣାରେ କ'ଣ ମୁହଁ ଖୋଲୁଛନ୍ତି, କେବେ ମୁହଁ ଖୋଲୁଛନ୍ତି, କ'ଣ ଦେଉଛନ୍ତି ପ୍ରତିକ୍ରିୟା, ଏବଂ ଆଇଏସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ। ସମୟ ଯାଇଛି କାର୍ଯ୍ୟକ୍ରମ କେଇଟି ରଖିବା, ନମସ୍କାର।